ନମସ୍କାର। ଆଜିର ପ୍ରଥମ ଖବର, ଗ୍ରୀଷ୍ମ ଛୁଟିରେ ବି ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ବିଭିନ୍ନ ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷା ଶେଷ ହୋଇଥିଲା ବେଳେ ମୂଲ୍ୟାୟନ ପ୍ରକ୍ରିୟାରୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ। ରାଜ୍ୟ ବୋର୍ଡଗୁଡ଼ିକ ଉତ୍ତର ଖାତା ଦେଖା ଆରମ୍ଭ କରିବା ସହ ସିବିଏସ୍ଇର ଅଧୀନ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ମୂଲ୍ୟାଙ୍କନ ପାଇଁ ସୁବିଧା କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ ଓ ସଚିବଙ୍କୁ ପରାମର୍ଶ ଦେଇଛନ୍ତି। ଶ୍ରୀ ପୋଖରିଆଲ କହିଛନ୍ତି ଯେ ଲକଡାଉନ ସମୟରେ ତଥା ଚଳିତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଏଥିପାଇଁ ଅଧିକରୁ ଅଧିକ 1600 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ବରାଦ ହେବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ସମସ୍ତ ପୁସ୍ତକ ଦୋକାନ ଖୋଲିବା ପାଇଁ ବି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ମିଳିଛି। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଟୋକନ ଧରି ବସିଛନ୍ତି 10,000 ଚାଷୀ। ଟୋକନ ଧରି ମାସେ ହେଲାଣି ବସିଛନ୍ତି ଚାଷୀ। ଟୋକନର ଅବଧି ତାରିଖ ସରିବା ଉପରେ, କିନ୍ତୁ ସେମାନେ ଧାନ ବିକି ପାରୁନାହାନ୍ତି। ଖରିଫ ଧାନ କିଣା ସରିନି, ଏପଟେ ଏବେ ରବି ଧାନ ଆସିଲାଣି। ଖରିଫ ଧାନ ବିକ୍ରି ମାର୍ଚ୍ଚ 31ରେ ସରିବା କଥା, କିନ୍ତୁ କରୋନା ପାଇଁ ଲକଡାଉନ ଘୋଷଣା ଯୋଗୁଁ ଧାନ ବିକ୍ରି ପାଇଁ ଟୋକନ ଧରି ଜିଲ୍ଲାର ପାଖାପାଖି 10,000 ଚାଷୀ ଅପେକ୍ଷା କରିଛନ୍ତି। କଟକ ଜିଲ୍ଲାରେ ପାଖାପାଖି 7 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ପାଇଁ ଚାଷୀଙ୍କ ହାତରେ ଟୋକନ ରହିଛି। କିନ୍ତୁ ଖରିଫ ଧାନ ସଂଗ୍ରହ ବନ୍ଦ ଯୋଗୁଁ ଜିଲ୍ଲାର 10,000ରୁ ଅଧିକ ଚାଷୀ ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଜିଲ୍ଲାରେ ଏ ଅବସ୍ଥା ଏବେ ଚାଷୀ ମହଲରେ ଅସନ୍ତୋଷର କାରଣ ହୋଇଛି। ସବୁ ଜିଲ୍ଲାପାଳଙ୍କୁ ଗୃହ ବିଭାଗର କଡ଼ା ନିର୍ଦ୍ଦେଶ। ଅନୁମତି ମିଳିବା ପରେ ଅନ୍ତର୍ଜିଲ୍ଲା ପାସ୍ ପ୍ରଦାନ କରାଯିବ। ତାଲାବନ୍ଦ ସମୟରେ ଆନ୍ତର୍ଜିଲ୍ଲା ଯାତ୍ରା ପାଇଁ ପାସ୍ ପ୍ରଦାନ କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି। ଅଥଚ କେତେକ ଜିଲ୍ଲାପାଳ ଏ ନିୟମକୁ ଠିକ୍ ରୂପେ ପାଳନ ନ କରିପାରିବାରୁ ଗୃହ ବିଭାଗର ବିନା ଅନୁମୋଦନରେ କାହାରିକୁ ଏଣିକି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ପାସ୍ ପ୍ରଦାନ କରାଯିବ ନାହିଁ। ଆଜି ଏପରି ତାଗିଦ କରି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଳା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପ୍ରକାଶ ଥାଉ କି, ଗୃହ ବିଭାଗରେ ନ ନେଇ କେତେକ ଜିଲ୍ଲାର ପୋଲିସ ଏସ୍ପି ଓ ଡିଏସ୍ପି ଆନ୍ତର୍ଜିଲ୍ଲା ପାସ୍ ପ୍ରଦାନ କରୁଥିବା ନେଇ ଗତ ସପ୍ତାହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ଏସ୍ପି ଓ ଡିଏସ୍ପିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଗତ 24 ତାରିଖରେ ଶ୍ରୀମତୀ ବାଳା ପୋଲିସକୁ ଡିଜିଙ୍କୁ ଚିଠି ଲେଖିଥିଲେ। ଏବେ ଜିଲ୍ଲାପାଳମାନଙ୍କୁ ସମାନ ନିୟମ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କୋହଳ ହେଲା କଟକଣା, ଖୋଲିବ 70% ଦୋକାନ। 37 ଦିନ ଧରି ଲକଡାଉନରେ ଥିବା ଭୁବନେଶ୍ୱରକୁ କଟକଣାମୁକ୍ତ କରାଯାଇଛି। ତେବେ ସମ୍ପୂର୍ଣ୍ଣ ବଜାର ଚଳଚଞ୍ଚଳ ହେବ କି ନାହିଁ? ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଆଉ କିଛି ଅତ୍ୟାବଶ୍ୟକ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ସେହିପରି 25% କର୍ମଚାରୀଙ୍କୁ ନେଇ ଘରୋଇ କାର୍ଯ୍ୟାଳୟ କାର୍ଯ୍ୟ କରିପାରିବେ। ଗ୍ୟାରେଜ, ମରାମତି ଦୋକାନ, ଇଲେକ୍ଟ୍ରୋନିକ୍ସ ଓ ମୋଟରଯାନ ଉପକରଣ ଦୋକାନ ବି ଖୋଲିବ। କାରିଗରଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିବ ନାହିଁ। ତେବେ ଏସବୁ ଚାଲିବ ସରକାରୀ କଟକଣା ମଧ୍ୟରେ। କୌଣସି ବ୍ୟବସାୟ ସ୍ଥଳରେ ପାଞ୍ଚରୁ ଅଧିକ ଲୋକ ଉପସ୍ଥିତ ହୋଇପାରିବେ ନାହିଁ। ଲକଡାଉନ ପାଇଁ ଅଟକି ରହିଥିବା ଜନସାଧାରଣ, ପର୍ଯ୍ୟଟକ, ସ୍ୱାସ୍ଥ୍ୟକର୍ମୀ ରଖିବା ପାଇଁ ହୋଟେଲ ଓ ଲଜିଂ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟ କେନ୍ଦ୍ର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ବନ୍ଦ ରହିବ ସମସ୍ତ ମାର୍କେଟ କମ୍ପ୍ଲେକ୍ସ, ମଣ୍ଡି ପ୍ଲାଣ୍ଟ ଓ ସିଙ୍ଗଲ ବ୍ରାଣ୍ଡ ମସଜିଦ, gymnasiums, game parlour, salon, spa, beauty parlour, massage centre, ଠେଲା ଗାଡ଼ି, ପାନ, ଚାହା, coffee booth, fast food, tiffin, lassi, juice ଦୋକାନ। ଚୁଟି କଟିଲେ 100, ଦାଢ଼ି କାଟିଲେ 50। ଏକ ମାସରୁ ଅଧିକ ସମୟ ଧରି ଲକଡାଉନ ଜାରି ରହିଛି। ଫଳରେ ସହରୀ ଲୋକଙ୍କ ପାଇଁ ଚୁଟି ଓ ଦାଢ଼ି କାଟିବା ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସେଲୁନ୍ ଖୋଲୁ ନଥିବାରୁ ଗତ କିଛି ଦିନ ହେଲା ଅନେକ ଲୋକ ବାରିକଙ୍କୁ ଘରକୁ ଡାକି ନିଜର ଚୁଟି ଦାଢ଼ି କାଟିବା ନେଇ ଖୁସାମତ କରିବାକୁ ଦେଖିବାକୁ ମିଳୁଛି। ସେଲୁନ୍ ଅପେକ୍ଷା ଅଧିକ ଟଙ୍କା ଦେଇ ଲୋକେ ନିଜର ଚୁଟି ଓ ଦାଢ଼ି କାଟୁଛନ୍ତି। କିଏ ଚୁଟି କାଟିବା ପାଇଁ 100 ଟଙ୍କା ଦାବି କରୁଛନ୍ତି ତ ଆଉ କିଏ ଦାଢ଼ି କାଟିବା ଲାଗି 50 ଟଙ୍କା ମାଗୁଛନ୍ତି। ମଞ୍ଚେଶ୍ୱରର ମା ସନ୍ତୋଷୀ ହେୟାର ଟ୍ରେଡ୍ସ ଓ ସ୍ପାର ମାଲିକ ଲିଙ୍ଗରାଜ ବାରିକ, ଚନ୍ଦ୍ରଶେଖରପୁରର ସଚିନ ସେଲୁନ୍ ମାଲିକ ସୁବ୍ରତ କୁମାର ମିଦ୍ଧା ଓ ଇସ୍ପାଟିନ୍ସ ଅଞ୍ଚଳର ରଫ୍ ଆଣ୍ଡ ଟଫ୍ ସେଲୁନ୍ ମାଲିକ ସଂଘ ବିଶ୍ୱନାଥ ବାରିକଙ୍କ ସୂଚନା ମୁତାବକ, ସେମାନେ ଦିନକୁ ମାତ୍ର 3ରୁ 4 ଜଣ ଲୋକଙ୍କ ଘରକୁ ଯାଉଛନ୍ତି। ସାଙ୍ଗରେ ନୂଆ ସଫା କପଡ଼ା ନେଉଛନ୍ତି, ଯେଉଁଥିରେ ମାତ୍ର ଜଣେ ବ୍ୟବହାର କରିବା ପାଇଁ ତାହାକୁ ଧୋଇବା ପାଇଁ ରଖି ଦିଆଯାଉଛି। ସେମାନେ ନିଜ ଶରୀରକୁ ସାନିଟାଇଜ୍ କରି ପୁଣି ଥରେ ଅନ୍ୟ ଜଣଙ୍କର ଚୁଟି କାଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଚୁଟି କଟା କଇଁଚି, ଟ୍ରିମର ଓ ଖୁଚୁରାକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଏପରି ହେବା ଦ୍ୱାରା କାରିଗର ଜଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ଯାହା ବାବଦକୁ ଏବେ ରାଜଧାନୀ ସହରାଞ୍ଚଳରେ ଜଣେ ବାରିକ କାରିଗର ଘରକୁ ଆସି ଜଣେ ବ୍ୟକ୍ତିଙ୍କ ପିଛା 100 ଟଙ୍କା ନେଇ ଚୁଟି ଓ 50 ଟଙ୍କା ନେଇ ଦାଢ଼ି କାଟିବା ପାଇଁ ମନ ବଳାଉଛନ୍ତି। ଗ୍ରାହକମାନେ ମୋବାଇଲ ଯୋଗେ ବାରିକଙ୍କୁ ଯୋଗାଯୋଗ କରୁଛନ୍ତି। ଲକଡାଉନରେ ବି ଟ୍ରାଫିକ୍ ଜାମ୍। ସରକାରଙ୍କ ପକ୍ଷରୁ ଲକଡାଉନକୁ ସାମାନ୍ୟ କୋହଳ କରାଯିବା ପରେ ଏବେ ରାସ୍ତାରେ ଦେଖାଯାଉଛି ମାଳମାଳ ଗାଡ଼ି ମଟର। ସମସ୍ତ ଗାଡ଼ି ଚାଳକଙ୍କ ନିକଟରେ ରହିଛି କୌଣସି ନା କୌଣସି ଥାନାରୁ ଏକ ପାସ୍, ଯାହାକୁ ଗାଡ଼ି ଆଗରେ ଲଗାଯାଇଛି। ଅନ୍ୟପକ୍ଷରେ ଅନେକ ଲୋକ ପୁଲିସକୁ ନିଜ କାର୍ଯ୍ୟାଳୟ ପରିଚୟପତ୍ର ଦେଖାଇ ଚାଲି ଯାଉଛନ୍ତି। ମାତ୍ର କୌଣସି କାମ ନ ଥାଇ ଲୋକମାନେ ଗାଡ଼ି ଧରି ରାସ୍ତାକୁ ଆସୁଥିବା ବେଳେ ପୋଲିସ ଚେକିଂରେ ପଡ଼ି ତଣ୍ଡ ଗଣୁଛନ୍ତି। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ତ ଚନ୍ଦ୍ରଶେଖରପୁର ପଡ଼ିଆ ବିଗ୍ ବଜାର ଛକରେ। ସକାଳ 9ଟାରୁ 10ଟା ମଧ୍ୟରେ ଉକ୍ତ ରାସ୍ତାରେ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଯାଇଥିଲା। ଲୋକମାନେ ଗାଡ଼ି ସହ ମାଳ ମାଳ ହୋଇ ଚେକିଂ ପୋଷ୍ଟ ନିକଟରେ ଜମା ହୋଇଥିଲେ। ସେଠାରେ ଉପସ୍ଥିତ ଟ୍ରାଫିକ୍ ପୋଲିସ ଗୋଟି ଗୋଟି କରି ଗାଡ଼ି ଚେକିଂ କରି ଛାଡ଼ିବା ପାଇଁ ନାକେଦମ ହୋଇଯାଇଥିଲା। ଘଟଣାସ୍ଥଳରେ ଜୋନ୍ 6 ଏସ୍ପି ପ୍ରକାଶ ଚନ୍ଦ୍ର ପାଲ ଉପସ୍ଥିତ ରହି ଅନେକ ଲୋକଙ୍କୁ ବିନା କାରଣରେ କାହିଁକି ଘରୁ ବାହାରୁଛନ୍ତି ବୋଲି ବୁଝାଉଥିବା ଦେଖାଇଥିଲେ। ଦୟାକରି ପଳାନ୍ତୁ, ନଚେତ ଦଣ୍ଡ ଗଣିବେ ବୋଲି ତାଗିଦ ମଧ୍ୟ କରିଥିଲେ। ମାତ୍ର ସମସ୍ତେ ନଛୋଡ଼ ବନ୍ଧା ହୋଇଥିଲେ। କୌଣସି କାର୍ଯ୍ୟ ନେଇ ସେମାନେ ଆଗକୁ ଯିବେ ବୋଲି ଦର୍ଶାଇବାରୁ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରି